ନମସ୍କାର ବନ୍ଧୁଗଣ, କାହାଣୀ ଦୁନିଆକୁ ଆପଣମାନଙ୍କୁ ସ୍ୱାଗତ। ଆଜି କାହାଣୀର ନାଁ ଗୁପ୍ତଧନ। ବୃଦ୍ଧ ଉମାଶଙ୍କର ତାଙ୍କର ପୁତ୍ରମାନଙ୍କୁ ମିଳିମିଶି ଚଳିବା ପାଇଁ ଅନେକ ଥର ଉପଦେଶ ଦେଇଥିଲେ, ମାତ୍ର ତାଙ୍କର ସବୁ ଉପଦେଶ ବୃଥା ହୋଇଥିଲା। ସେମାନେ ମନ ମିଳାଇ ଚଳିଲେ ନାହିଁ, ସର୍ବଦା କଳହରେ ରତ ହେଲେ। ଉମାଶଙ୍କରଙ୍କର ବହୁ ଭୂସମ୍ପତ୍ତି ଥିଲା। ସେ ସୁସ୍ଥ ଆଉ କାର୍ଯ୍ୟକ୍ଷମ ଥିବା ପର୍ଯ୍ୟନ୍ତ ସମ୍ପତ୍ତିର ଉପଯୁକ୍ତ ତତ୍ତ୍ୱ ନେଉଥିଲେ। ଫଳରେ ତାଙ୍କ ସମ୍ପତ୍ତିର ଉନ୍ନତି ହେବା ସଙ୍ଗେ ସଙ୍ଗେ ଗୃହର ମର୍ଯ୍ୟାଦା ମଧ୍ୟ ବଢ଼ିଥିଲା। ବାର୍ଦ୍ଧକ୍ୟ ହେତୁ ସେ ଅସମର୍ଥ ହୋଇପଡ଼ିଲେ। ନିଜ ଆଉ ପୂର୍ବପରି ଜମିବାଡ଼ିର ଯତ୍ନ ନେଇପାରିଲେ ନାହିଁ। ତେଣୁ ଦିନକୁ ଦିନ ତାଙ୍କର ସମ୍ପତ୍ତି କ୍ଷୟ ହେବାକୁ ଲାଗିଲା। ଦାରୁଣ ଦୁଃଖ ଆଉ ଚିନ୍ତାରେ ବୃଦ୍ଧ ଶଯ୍ୟାଶାୟୀ ହେଲେ। ଅନ୍ତିମ କାଳ ଆସନ୍ନ ଜାଣି ଦିନେ ମୁର୍ମୁଷ ପିତା ନିଜର ଚାରି ପୁତ୍ରଙ୍କୁ ପାଖକୁ ଡକାଇଲେ। ପୁତ୍ରମାନେ ତାଙ୍କର ଶଯ୍ୟା ପାର୍ଶ୍ୱକୁ ଆସି ନୀରବରେ ଦଣ୍ଡାୟମାନ ହେଲେ। ବହୁକାଳ ପରେ ଚାରି ଭାଇଙ୍କର ମିଳନ ହେଲା। ପୁତ୍ରମାନଙ୍କୁ ସମ୍ବୋଧନ କରି ପିତା କ୍ଷୀଣ କଣ୍ଠରେ କହିଲେ, ବର୍ତ୍ତମାନ ମୋର ସମୟ ଶେଷ ହୋଇ ଆସିଲାଣି। ଜୀବନରେ ବହୁ ପରିଶ୍ରମ କରି ମୁଁ ସମ୍ପତ୍ତି ଅର୍ଜନ କରିଥିଲି, ମାତ୍ର ସେହି ସମ୍ପତ୍ତିର ଉନ୍ନତି ପାଇଁ ତୁମେମାନେ ଦିନେ ହେଲେ ମୋତେ ସାହାଯ୍ୟ କରିନାହଁ। ବରଂ ପରସ୍ପର ବିବାଦରେ ଲିପ୍ତ ହୋଇ ନାନା ଭାବରେ ତୁମେ ଏହାକୁ ନଷ୍ଟ କରିଅଛ। ମୋ ଅନ୍ତେ ମୋର ଯାହା ସମ୍ପତ୍ତି ଅଛି, ତାହା ତୁମେମାନେ ହିଁ ଭୋଗ କରିବ। ବସି ଖାଇଲେ ନଈବାଲି ସରେ। ପରସ୍ପର ମିଳିମିଶି ନ ଚଳିଲେ ଏ ସମ୍ପତ୍ତି ଅଚିରେ ଶେଷ ହୋଇଯିବ। ଏଣୁ ମୋର ଶେଷ ଉପଦେଶ, ଭାଇ ଭାଇ ମିଳିମିଶି ଚଳ। ବର୍ତ୍ତମାନ ସୁଦ୍ଧା ମୋର ଯାହା ସମ୍ପତ୍ତି ଅଛି, ତାହା ତୁମମାନଙ୍କର ଚଳିବା ପାଇଁ ଯଥେଷ୍ଟ। ଏ ସମ୍ପତ୍ତିର ଉପଯୁକ୍ତ ଯତ୍ନ ନିଅ। ମୋର ସବୁଠାରୁ ମୂଲ୍ୟବାନ ଧନ କେଉଁଠାରେ ଅଛି, ତାହା ମୁଁ ଏପର୍ଯ୍ୟନ୍ତ ତୁମମାନଙ୍କଠାରୁ ଗୋପନ ରଖିଛି। ଉଦ୍ୟମ କଲେ ତୁମେମାନେ ତାହାର ସନ୍ଧାନ ପାଇପାରିବ। ଗୁପ୍ତଧନ ବିଷୟ ଶୁଣିବାରୁ ପୁତ୍ରମାନଙ୍କ ମନରେ କୌତୂହଳ ଜାତ ହେଲା। ସେମାନେ ଉତ୍କଣ୍ଠିତ ହୋଇ ପଚାରିଲେ, ପିତା, ଏହି ଗୁପ୍ତଧନ ଆପଣ କେଉଁଠାରେ ରଖିଛନ୍ତି? ବୁଦ୍ଧ ଧୀର ସ୍ୱରରେ କହିଲେ, ଆମ ଘରର ପଛଆଡ଼େ ଯେଉଁ ବିସ୍ତୀର୍ଣ୍ଣ ପ୍ରାନ୍ତର ଅଛି, ସେହିଠାରେ ହିଁ ଗୁପ୍ତଧନର ସନ୍ଧାନ ମିଳିବ। ଏହା କହୁ କହୁ ବୃଦ୍ଧଙ୍କର ବାକ୍ଶକ୍ତି ଲୋପ ପାଇ ଆସିଲା। ସେ ଚିରଦିନ ଲାଗି ଚକ୍ଷୁ ମୁଦ୍ରିତ କଲେ। ପିତାଙ୍କର ମୃତ୍ୟୁ ପରେ ପୁତ୍ରମାନେ ସେହି ଗୁପ୍ତଧନ ଲାଭ କରିବା ପାଇଁ ଯଥାଶକ୍ତି ଉଦ୍ୟମ କଲେ। ସେମାନେ ସେହି ପଡ଼ିଆ ଜମିକୁ ସ୍ଥାନେ ସ୍ଥାନେ ଖୋଳିଲେ, ଗୁପ୍ତଧନ ବାହାରିଲା ନାହିଁ। ତତ୍ପରେ ଜମିର ଏକ ପ୍ରାନ୍ତରୁ ଅପର ପ୍ରାନ୍ତ ପର୍ଯ୍ୟନ୍ତ ସେମାନେ ବାରମ୍ବାର ଖୋଳିଲେ, ତଥାପି ଗୁପ୍ତଧନର କୌଣସି ସନ୍ଧାନ ମିଳିଲା ନାହିଁ। ଅବଶେଷରେ ସେମାନେ ନିରସ୍ତ ହୋଇ ରହିଲେ। କିଛିଦିନ ପରେ ଧାନ ବୁଣା ସମୟ ଆସିଲା। ଗ୍ରାମବାସୀମାନେ ନିଜ ନିଜ ଜମିରେ ଧାନ ବୁଣିଲେ। ଆଖପାଖର ଲୋକଙ୍କୁ ଏପରି କରିବାର ଦେଖି ଚାରି ଭାଇ ଦିନେ ବିଚାର କଲେ, ଏତେ ପରିଶ୍ରମ କରି ପଡ଼ିଆ ଜମିକୁ ଖୋଳିଲେ, ଗୁପ୍ତଧନ ତ ମିଳିଲା ନାହିଁ, ଚାଲ ଧାନ ଗଣ୍ଡାଏ ହେଲେ ବୁଣିଦେବା, ପରିଶ୍ରମ ବୃଥା ଯିବ କାହିଁକି? ଏହିପରି ବିଚାର କରି ଶେଷରେ ସେମାନେ ସେହି ଜମିରେ ଧାନ ବୁଣିଦେଲେ। ଉତ୍ତମ ରୂପେ ଖୋଳା ହୋଇଥିବାରୁ ସେ ବର୍ଷ ପ୍ରଚୁର ଫସଲ ହେଲା। ଦିନେ ଚାରି ଭାଇଯାକ କିଆରି ମୁଣ୍ଡରେ ଠିଆ ହୋଇ ଖୁସି ହୋଇ ମନରେ ଫସଲ ଦେଖୁଥାନ୍ତି। ଏହି ସମୟରେ ବାପାଙ୍କର ଶେଷ କଥା ମନେ ପକାଇ ସାନ ଭାଇ କହିଲେ, ଭାଇ, ଯେଉଁ ଗୁପ୍ତଧନର ସନ୍ଧାନ ପାଇଁ ଆମେ ଏତେ ପରିଶ୍ରମ କରିଥିଲେ, ତାହା ଆମ ଆଗରେ ଆଜି କେଣ୍ଡା କେଣ୍ଡା ହୋଇ ଝୁଲୁଛି। କଥାଟା ସମସ୍ତଙ୍କ ମନକୁ ପାଇଲା। ବଡ଼ ଭାଇ କହିଲେ, ହଁ, ସତ କହିଲୁ। ଯେଉଁ ପଡ଼ିଆରେ ଦିନେ ଦୁବ କଅଁଳୁ ନଥିଲା, ସେଠି ଆଜି ସୁନା ଫଳିଛି। ହେଲେ ଆମେ ଚାରି ଭାଇ ହାତ ମିଳେଇଲାରୁ ସିନା ଏହା ସମ୍ଭବ ହେଲା। ଏକା ଏକା କ'ଣ ଆମେ ଏତେ ବଡ଼ ଜମିକୁ ଏତେ ଭଲ ଭାବରେ ଚାଷ କରିପାରିଥାନ୍ତେ? ଯାହା ହଉ, ପିତାଙ୍କର ଅନ୍ତିମ ଉପଦେଶର ମୂଲ୍ୟ ସେମାନେ ଏତେ ଦିନେ ହୃଦୟଙ୍ଗମ କଲେ। ସେମାନଙ୍କ ମନରେ ପୂର୍ବର ତିକ୍ତଭାବ ଆଉ ରହିଲା ନାହିଁ। ଏଣିକି ମିଳିମିଶି ସେମାନେ ଏକତ୍ର ଚଳିଲେ ଏବଂ ସୁଖରେ ରହିଲେ। ଆପଣମାନେ ଏବେ ଯେଉଁ କାହାଣୀ ଶୁଣୁଥିଲେ, ତାର ନାଁ ହେଲା ଗୁପ୍ତଧନ।